आंटी आज कौन हो ଆଜି ତ ସୁଦୁଷା ବ୍ରତ ଆଜି ସବୁ ଅରୁଆରେ ହେବ ପିଠା ଡାଲମା ଯେହେତୁ ଆଜି ଆମର ଓଡ଼ିଆ ଘରର ସୁଦୁଷା ବ୍ରତ ହେଉଛି ଭଲ ମାନେ ସ୍ତ୍ରୀ ଲୋକଙ୍କର ସେଥିପାଇଁ ସବୁ ଅରୁଆରେ ହେବ ଡାଲମା ପିଠା ଠାକୁର ପାଖରେ ଭୋଗ ହେବ ତାପରେ ये पिठार जो डालमार कौन सब पड़ी ଡାଲମାରେ ଦେଶୀ ଆଳୁ ଗାଜର ବିମ୍ ଛୁଇଁ ସାରୁ ଆଉ କଖାରୁ ଦେଶୀ ଆଳୁ ଆଳୁ କୋବି ଏଇସବୁ ବୁଟ ଡାଲି ହରଡ଼ ଡାଲି आउ कौन सब हम रोषे ଆଉ ଏଇସବୁ ହେଉଛି କ୍ଷୀରି ଟିକେ ହେବ ଶାଗ ଭଜା ପାଳଙ୍ଗ ଶାଗ ଭଜା ହେବ ଏମିତି ସବୁ ଠାକୁର କ'ଣ ଖାଇବେ ଠାକୁର ପାଇଁ ହେଉଛି ଆମେ ଖାଇବେ या पाटू रे मिलवा डालमा सहित